ପାଖରେ ପାଇଁ ଯାହା ଯାହା ନୀତି ଅନୁସାରେ ଆମର ଦେବସ୍ନାନ ଗୋଟେ ଇମ୍ପୋର୍ଟାଣ୍ଟ ନୀତି, ଆଉ ଏବେ ଆମର ଆଦ୍ୟ ସେବକ ହିସାବରେ ମୁଁ ପହଣ୍ଡି ବିଜୟ ସାରିଲି, ତିନି ଟାଙ୍କ ମଣ୍ଡପରେ ପହଞ୍ଚିଲେ ଏବେ ତାଙ୍କ ଦେବସ୍ନାନ ନୀତି ଚାଲିବ। ତାପରେ ଆଜିଠୁ ଆମେ ଜାଣିଲୁ କି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ରଥ ତିଆରି ଦିନୁ ଧରୁ, କିନ୍ତୁ ଏଇ ଯେଉଁ ପରମ୍ପରା ଅଛି ଠାକୁରଙ୍କର ଆମେ ଧରିଲୁ, ଆଜିଠୁ ଆମର କାର୍ଯ୍ୟ ଚାଲିଲା ବାହୁଡ଼ା ପର୍ଯ୍ୟନ୍ତ। ଆମ ପାଗ ତ ଭଲ ରହୁଛି, ଆଉ ଆଶା କରେ ଭଲ ରହିବ ପୁରା ରଥଯାତ୍ରା। ଆମ ଲୋକମାନେ ଯେଉଁମାନେ ଭକ୍ତମାନେ ଯେଉଁମାନେ ସବୁ ବର୍ଷ ଆସନ୍ତି ଭିଡ଼ କରନ୍ତି ଦର୍ଶନ କରିବା ପାଇଁ, ଏ ବର୍ଷ ବି ଭଲ ଦର୍ଶନ ପାଇବେ ସେଟା ମୁଁ ଆଶା କରୁଛି। ଓ ଲୋକମାନେ ବର୍ଷ ସାରା ଅପେକ୍ଷାରେ ଥାନ୍ତି ଠାକୁରଙ୍କ ଦର୍ଶନ ପାଇବା ପାଇଁ, ଆଜି ଠାକୁର ନିଜେ ବାହାରି ଆସିଛେ ଦର୍ଶନ ଦେବା ପାଇଁ, ଏଟା ଭାଗ୍ୟର କଥା ଖୁସିର କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।